ब्रेक पर टुडेट 9 बुलेटिन को पुनि थरे स्वागत बलांगिर जिला सैंतला ब्लॉक अंतर्गत पंचायत उच्च विद्यालय रे आंबोपाली स्कूल रे छात्र छात्री मानक ठारु फॉर्म फिल बाबत को 800 टका नेबा घटना प्रसारित हेबा परे बलांगिर जिला पण निर्देश क्रमे सैंतला ब्लॉक रो बीओ श्री अखिलेश दीपो स्कूल कासी छात्र छात्री अभिभावक स्कूल कमिटी एवं स्कूल शिक्षक मानक तदंत करथिले 800 टका दे नथिबा समस्त प्रकाश करिसेंती तेबे फॉर्म पूरण बाबत को साधारण वर्ग छात्र छात्री माने 420 टका दे दैथिबा बळे एसटी एससी मानक ठारु कोनोसे टका दे नथिबा स्वीकार करिसेंती ए विषय तदंत कर बीओ जिलापा देवास जनापड़ी घटना अनुमान करा मो ना विजय कुमार बाग ये हाईस्कल प्रधान शिक्षक सर अभियोग हो आप हाईस्कल किसी टाँग मैं फर्म फिलअप बाबद 820 टाँग 820 टाँचा संपूर्ण भित्तिहीन संपूर्ण मिथ्या आंटा कि ये बाबद नहींक्र बलांगीर जिलापा निर्देश क्रमे आम स्थानीय बीओ श्रीजुक्त अखिलदीप आज आसिकी समस्त छात्र छात्री अभिभावक पितामाता परिचालना कमिटी समस्त सदस्य मानू तापर आम हाईस्कल शिक्षक बंधु मान सहित पुंगानुपुख भाव में आलोचना करी से फेरी जाइंटी आबद में मुझे जहाँ शुणुली छात्र छात्री मान बयान सब से रेकर्ड कर संपूर्ण मिथ्या ଏବଂ କପାଳକଳ୍ପିତ କଥା ପଙ୍କଜ ଗହିର କୁଟୁରା ମୁଣ୍ଡା ଆପଣ କିଏ ପଢ଼ୁଛେ ଆଜ୍ଞା ମୋର ଝିଅ ପଢ଼ୁଛେ ସରିତା ଗହିର କେତେ ପଢ଼ୁଛନ୍ ମେଟ୍ରିକ ପଢ଼ୁଛେ ଆଜ୍ଞା ଫିଜ୍ ବାବଦରେ କାଣା ଅଧିକା ନିଆଯାଇ ଗଲେ ଅଭିଯୋଗ ହେଇଛି କାଣା କହିବେ ଆପଣ ନାଇଁ ଆଜ୍ଞା ମିଚ୍ କାଣା ମିଚ୍ ଫିଜ୍ ଆମେ 420 ଟଙ୍କା ଦେଇଛୁ ସେନ ଏକ ଟଙ୍କା ବି ଅଧିକା ନାଇଁ ଦେଇ ସେଟା ଅଭିଯୋଗ ହେଇଛି ପେପର ଫେପର ବାହାରିଛି ସେଟା ମିଚ୍ କଥା ଆଜ୍ଞା ଇନକ୍ୱାରି ଲାଗି କହିଲେ ଆପଣ ପଚାରିଲେ ହଁ ଆଜ୍ଞା ପଚାରିଲେ ହଁ ସେନା ଯାହା କହୁଛେ ଇନା ବି ସେଟା କହୁଛେ ସେଟା ଏବେ ମିଚ୍ କଥା ଯାହା ବି ପେପର ନ୍ୟୁଜରେ ବାହାରିଛି ସେଟା ମିଚ୍ କଥା ଅଭିଯୋଗ ହେଇଛି ଯେ 820 ଟଙ୍କା ନେଇଛନ୍ ବୋଲିକରି ତମର ଏଚ୍ଏମ୍ଟା ଇ ଉପରେ କାଁ ରହିଛି ଏଇଟା ସବୁ ଆମର ସ୍କୁଲକେ ବ୍ଲେମ୍ କରିବା ଲାଗି ବଦନାମ କରିବା ଲାଗି ଆସିଛି ଯଦି କି ଷ୍ଟୁଡେଣ୍ଟ ଦେଇଥିତେ 800 ଟଙ୍କା ତ ସେମାନେ କହିଥିତେ ଆପଣଙ୍କର ଆଗେ ଅଛନ୍ତି ଦେଖନ୍ତୁ ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି ତ ଆପଣ ପଚାରି ବି ପାରିବେ ଯଦି OBC ଆର୍ ଜେନେରାଲ ମାନେ ଦେଇଛନ୍ 420 ଟଙ୍କା ଆର୍ SC ST ଟୋଟାଲି ନେଇଦେବା ଯଦି କିଏ ଦେଇଥିତେ ବୋଲେ କିଏ ନା କିଏ ତ କହିଥିତେ ଆପଣମାନେ ବି ଥିଲେ ଏବେ କଥାଟା ଏଇଟା ଆମ ସ୍କୁଲକେ ବଦନାମ କରିବା ଲାଗି ଅଛି ଏଇଟା କିଛି ନାଇଁ ସବୁ ଫେକ୍ ନ୍ୟୁଜ୍ ବୈପାରିଗୁଡ଼ା ସ୍ଥିତ CYST ଅନୁଷ୍ଠାନ ପକ୍ଷରୁ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି ମୁଣ୍ଡାଗୁଡ଼ା ସ୍ଥିତ CYST ପ୍ରୟାସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉକ୍ତ ଶିବିରକୁ ସ୍ଥାନୀୟ ବୈପାରିଗୁଡ଼ା BDO ରଜନୀକାନ୍ତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକ ଶିବିରକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସମ୍ମାନିତ ଅତିଥି ମଧ୍ୟରେ ଜିଲ୍ଲା ପରିଷଦ ପଞ୍ଚାୟତ ଅଧିକାରୀ ଯୁଗଳ କିଶୋର ନାୟକ ଦିଲ୍ଲୀ ବିଶ୍ୱ ଯୁବ କେନ୍ଦ୍ର ପ୍ରୋଗ୍ରାମ ଅଫିସର ରାଜୀବ ମଲ୍ଲିକ ରାଜୀବ ନିର୍ମଳ ପ୍ରମୁଖ ଉପସ୍ଥିତ ଥିଲେ ଖରିପୁଟ ବ୍ଲକ କୁଡ଼ମୁକୁମା ପଞ୍ଚାୟତ ସମିତି ସଭା ଅଛି ଆଉ ଏଠି 3 ଦିନ ଟ୍ରେନିଂ ହେଉଛି PRI ମେମ୍ବର ଆଉ ଅନ୍ୟାନ୍ୟ ସଂସ୍ଥାମାନଙ୍କୁ ନେଇକିନା ଆଉ ଏଥିରେ ଆମେ 30-ସ୍ତରୀୟ ବିଷୟରେ ଶିକ୍ଷା ଦେବେ ଆଉ 3 ସ୍ତରୀୟ ବିଷୟରେ ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ଜିଲ୍ଲା ପରିଷଦ ବିଷୟରେ ବୁଝେଇଲେ ଆଉ ଆଉ ଅଛି ଆମର ବହୁତ ଜିନିଷ ଶିଖିବାର ଅଛି ଆମେ 4-5 ବ୍ଲକର ଲୋକ ସହିତ 5 ଡିଷ୍ଟ୍ରିକ୍ଟର ଆମେ ଆସିଛୁ ଆଉ ନୂଆ କଥା ହେଉଛି ଅଲଗା ଡିଷ୍ଟ୍ରିକ୍ଟର ଲୋକ ସହିତ ଭେଟିନଥିଲୁ ଏଠି ଭେଟିଲୁ ତାଙ୍କର କିଛି ନୂଆ କଥା ଶିଖିବୁ କିନ୍ତୁ ଆମର କିଛି କଥା ତାଙ୍କ ଆଗରେ ଆମେ ରଖିବୁ ଯଦ୍ୱାରା କି ତାଙ୍କ ଏରିଆରେ ଯେଉଁ ପ୍ରକାର କାମ ହେଉଛି ସେଇ ପ୍ରକାର ଆମେ ବି ଆମ ଏରିଆରେ କାମ କରିପାରିବୁ ଆଉ ସାର୍ମାନେ 3 ଦିନ ଧରି ଯେଉଁ ଶିକ୍ଷା ଦେବେ ଆମେ ସେଇ ଶିକ୍ଷାକୁ ଗ୍ରହଣ କରି ଆମ ଅଞ୍ଚଳରେ ଆମେ ଯେପରି ଆମ ଗ୍ରାମରେ ଯାଇକିନା ବ୍ୟବହାର କରିବୁ ଲୋକମାନଙ୍କୁ ବୁଝେଇବୁ ଆଗକୁ ସେମାନଙ୍କୁ କିପରି ଆଗକୁ ବଢ଼ିପାରିବେ ସେଥି ନିମନ୍ତେ ଆମେ ସେମାନଙ୍କ ପାଇଁ ଯାହା ଏଠି ଆବଶ୍ୟକ ତାହା ଆମେ ଶିଖିକିନା ଯୁବ ବିକାଶ ସେଣ୍ଟର ପ୍ରେଜେଣ୍ଟ ଆଣ୍ଡ ସୋସିଆଲ ଡେଭଲପମେଣ୍ଟର କୋରାପୁଟ ଜିଲ୍ଲାର କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ମୁଁ ଅଛି ଏଠି ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି 3 ଦିନିଆ କାର୍ଯ୍ୟକ୍ରମ ଆମର ଯେଉଁ ଶାସନ ବ୍ୟବସ୍ଥା ଅଛି ଶାସନ ବ୍ୟବସ୍ଥାର କିଭଳି ଭାବରେ ବିକେନ୍ଦ୍ରୀକରଣ ହୋଇଛି ଏହି ବିକେନ୍ଦ୍ରୀକରଣ ପ୍ରକ୍ରିୟାରେ ଗୋଟିଏ ପଞ୍ଚାୟତ ଏବଂ ଗୋଟିଏ ନାଗରିକର ଭୂମିକା କିଭଳି ଭାବରେ ରହିଛି ଏବଂ ତା'ର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶାସନ ବ୍ୟବସ୍ଥାରେ ତା'ର ଭାଗିଦାରିତା କିଭଳି ଭାବରେ ବଢ଼େଇ ପାରିବ ଏହି ପ୍ରକ୍ରିୟାକୁ ନେଇ ଆମେ 6 ଜିଲ୍ଲାରୁ କୋରାପୁଟ ନବରଙ୍ଗପୁର ରାୟଗଡ଼ା
ଲକ୍ଷ୍ମୀପୁର କେଉଁଝର ବଲାଙ୍ଗୀର ଏଇ 6 ଜିଲ୍ଲାରୁ 102 ଜଣ ଅଂଶଗ୍ରହଣକାରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ CYST ଲକ୍ଷ୍ୟ ରଖିଛି ଏହି କାର୍ଯ୍ୟକ୍ରମ ଜରିଆରେ ଅତି କମ୍ରେ ଏଇ 6 ଜିଲ୍ଲାରେ ପଞ୍ଚାୟତ ସ୍ତରରେ ପ୍ଲାନିଂର ପ୍ରକ୍ରିୟାକୁ ସୁଦୃଢ଼ୀକରଣ କରିବ ଆଉ ଲୋକମାନଙ୍କର ଭାଗିଦାରିତା ଶାସନ ବ୍ୟବସ୍ଥା ଭିତରେ ବଢ଼ାଇବ, ଏହା ହେଉଛି ଆମର ଲକ୍ଷ୍ୟ। ଆଉ ଏହି ଲକ୍ଷ୍ୟରେ ଆମକୁ ବିଶ୍ୱ ଯୁବକ କେନ୍ଦ୍ର ନ୍ୟୁଦିଲ୍ଲୀ ଏହି ପ୍ରକ୍ରିୟାରେ ହାତ ମିଳାଇଛି। ଆଉ ଏ କାର୍ଯ୍ୟକ୍ରମ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆଦରଣୀୟ ଗ୍ରହଣୀୟ ହୋଇପାରିବ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଏବଂ ବାଲିଗାଁକୁ ସଂଯୋଗ କରୁଥିବା ବି ମାଝିଗୁଡ଼ା ପୋଲର ୱାଲ୍ ଗୁଡ଼ିକ ଭାଙ୍ଗି ଜରାଜୀର୍ଣ୍ଣ ହୋଇପଡ଼ିଛି। ବି ମାଝିଗୁଡ଼ା ପୋଲ ଦେଇ ବାଲିଗାଁରେ ହେଉଥିବା ସାପ୍ତାହିକ ହାଟକୁ ହଜାର ହଜାର ଲୋକଙ୍କ ନୀତିଦିନିଆ ରାସ୍ତା ହୋଇଥିବା ବେଳେ ପୋଲଟିର ୱାଲ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇ ବିପଦପୂର୍ଣ୍ଣ ଅବସ୍ଥାରେ ପୋଲଟି ରହିଥିବା ଦେଖିବାକୁ ମିଳିଛି। ପୋଲଟି ଅତି ସଙ୍କୁଚିତ ଥିବାରୁ ପୋଲର ଦୁଇ ପାର୍ଶ୍ୱରେ ଥିବା ବାଡ଼ ମଧ୍ୟ ଭାଙ୍ଗି ପଡ଼ିଛି। ଏହି ପୋଲର ସ୍ଥାନେ ସ୍ଥାନେ ତଳ ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଥିବାରୁ କୌଣସି ମୁହୂର୍ତ୍ତରେ ଏହା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଉକ୍ତ ରାସ୍ତା ମରଣ ଜନ୍ତା ପାଲଟିଥିବାରୁ ସାଧାରଣ ପଥଚାରୀଠାରୁ ଆରମ୍ଭ କରି ବାଇକ୍ ଆରୋହୀ ଛୋଟ ଯାନବାହନ ମଧ୍ୟ ଯାତାୟତ କରିବା କଷ୍ଟ ହୋଇପଡ଼ିଛି। ଖୁବ୍ ଶୀଘ୍ର ଏହି ପୋଲର ମରାମତି କାର୍ଯ୍ୟ କରାନଗଲେ ପୋଲ ଭୁଶୁଡ଼ି ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର ଆଶଙ୍କା ରହିଛି ବୋଲି ମାଝିଗୁଡ଼ାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅସୁବିଧା ହେଇଛି, ବହୁତ ଅସୁବିଧା ଆଜ୍ଞା, ଯେଉଁଟାକି ବାଲିଗାଁ ଗ୍ରାମ ପଞ୍ଚାୟତରୁ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ବା ଜୟପୁର କିମ୍ବା କୁନ୍ଦ୍ରା ଯିବା ପାଇଁ ଯେଉଁ ରାସ୍ତା ଅଛି କେନ୍ଦୁଗୁଡ଼ାଠାରୁ ବାଲିଗାଁ, ସେଇଟା ସେ ପାଖରେ ଗୋଟେ ପୋଲ ନିର୍ମାଣ ହୋଇଥିଲା ITTA ତରଫରୁ 4-5 ତଳେ, କିନ୍ତୁ ବର୍ତ୍ତମାନ ସେ ITTA ବିଭାଗରୁ ଯେଉଁ ପୋଲ ତିଆରି ହୋଇଥିଲା ସେଇଟା ତା'ର ୱାଲ୍ ଯାକ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ମୁଁ ଯାହା ଭାବୁଛି ଏଇଟା ନିମ୍ନମାନର କାମ ହୋଇଥିଲା, ଆଉ ଯଦି ପ୍ରଶାସନିକ କ୍ଷେତ୍ରରେ ଯଦି ଏବେ ଦୃଷ୍ଟି ନ ଦିଆଯାଏ ନିଶ୍ଚିତ ଭାବରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ବୁଡ଼ିବ। ଆଗାମୀ ଦିନରେ ଜନସାଧାରଣ ବହୁତ ଅସୁବିଧା ହେବେ, ସ୍କୁଲ ଯାଇପାରିବେ ନାହିଁ, ଗର୍ଭବତୀ ଆମ୍ବୁଲାନ୍ସ ବି ଯାଇପାରିବେ ନାହିଁ, ବହୁତ ନାନା ଅସୁବିଧାର ସମ୍ମୁଖୀନ ହେବେ ଗ୍ରାମବାସୀ। ଏଇଟା ପୂର୍ଣ୍ଣମନ୍ଦିର ସାର୍ କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା ହେଲେ ଆଇରେ ଗଲେ ପୁରା ସେ ମାଟି ଯାକ ଖାଇଗଲାଣି, ସେ ନାଳ ଯାକ ସବୁ ଖାଇସାରିଲାଣି। ଆମେ ଲୋକ କିନେ ଯିବା ଯା ଆସିବା ପାଇଁ କିନେ ପଞ୍ଚାୟତରେ ବି ଯାଇ ଆସୁନେ, କିଛି କାମ ବି ହେଉନାହିଁ, ବେଶୀ ଅସୁବିଧାରେ ପଡ଼ୁଛୁ। ଏବେ କିନେ ଆଉ ବର୍ଷେ ପରେ ତ ସବୁ ଯାକ ପଳାଇବ, ସେ ମାଟି ଯାକ ରହିବ ନାହିଁ, ପୁରା ଅଧା ଯାକ ଖାଇ ସାରିଲାଣି ସାର୍। କେତେ ବର୍ଷ ହେବ ତିଆରି ହେଇଥିଲେ? ତିଆରି ହେଇକିନା 6 ହେଇଗଲାଣି ସାର୍, 6 ଭିତରେ ୱାଲ୍ ଯାକ ପଳାଇଲାଣି ସାର୍। ଆମର ଗାଁ ହେଉଛି ମାଝିଗୁଡ଼ା, ଆଉ ରାସ୍ତା କଥା କହିଲେ ଆଜ୍ଞା ଆମର ରାସ୍ତା ଆଗରୁ ତ ନଦୀ ବିରିଜି ନଉଥିଲା, ବହୁତ ଅସୁବିଧା ହେଉଥିଲା, ଏବେ ମାତ୍ର ବିରିଜି ହେଲା ପରେ ନିକି ଏବେ ବିରିଜି ହେଲା ନହେଲା ଭଳିଆ ଏବେ ଗଲା ବର୍ଷ ପାଇଁ କରି କେତେ ଆଲା ହେଇଯିବ, ଆଉ ସେମିତି ଆଗର ପାଖ ଆଗରୁ ସେମିତି ଅସୁବିଧା ପଡ଼ୁ। ଆଉ ଆମର ବାଲିଗାଁ ସପ୍ତାହିକ ଘାଟ ଅଛି, ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। କେଉଁ ଗାଁ ଲୋକ ଏଇ ଏରିଆରେ ପୁରା କୁନ୍ଦ୍ରା ବ୍ଲକ୍କୁ ଧରିକିରି ସବୁ ଏ ଏରିଆରେ ଯିବା ଆସିବା କରୁଛନ୍ତି। ଏପଟେ କେଉଁ ଗାଁ? ଏପଟେ ଦିଗାପୁର ମସି ଗାଁ ଏ ଲାଇନ୍ର ସବୁ ରାସ୍ତାରେ ଯିବା ଆସିବା କରୁଛନ୍ତି। ରାଇରଙ୍ଗପୁର 16 ଭାରତ ଇତିହାସର ଏକ ସ୍ମରଣୀୟ ଦିବସ। ପାକିସ୍ତାନର ଅତ୍ୟାଚାର ସହି ନପାରି ପୂର୍ବ ପାକିସ୍ତାନ ସ୍ୱାଧୀନତା ସଂଗ୍ରାମୀମାନେ ଭାରତର ସହାୟତା ଲୋଡ଼ିଥିଲେ। ଭାରତ 3 ପାକିସ୍ତାନ ଉପରେ ଲଢ଼େଇ କରିଥିଲା ଏବଂ 16 ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଶେଷରେ ପାକିସ୍ତାନ ଲଢ଼େଇର ହାରିବା ଜାଣି ଯୁଦ୍ଧ ବନ୍ଦ କରିଦେବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ଶେଷରେ ପାକିସ୍ତାନର 90,000 ଉର୍ଦ୍ଧ୍ୱ ସୈନିକ ଭାରତର ସେନା ଅଧିକାରୀଙ୍କ ପାଖରେ ନିଃସର୍ତ୍ତ ଆତ୍ମସମର୍ପଣ କରିଥିଲେ ଏବଂ ପୂର୍ବ ପାକିସ୍ତାନ ପାଖରୁ ଅଲଗା ହୋଇ ସ୍ୱାଧୀନ ରାଷ୍ଟ୍ର ବାଂଲାଦେଶ ଭାବେ ଘୋଷଣା ହୋଇଥିଲା। ଏହି ଦିବସକୁ ଭାରତର କୋଣ ଅନୁକୋଣରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଜୟ ଦିବସ ଧୁମ୍ଧାମ୍ରେ ପାଳନ କରାଯାଉଛି। ନାୟବ ସୁଦାର ଅମରେନ୍ଦ୍ର କୁମାର 193 ମିଡିୟମ ରେଜିମେଣ୍ଟ ସେ ରିଟାୟାରମେଣ୍ଟ ହୁଏ ହେଁ, 11 ପିନ୍ ରେଜିମେଣ୍ଟ ସେ ମେରି ଲାଷ୍ଟ ୟୁନିଟ୍ ଥି। ଔର ପୂର୍ବ ସୈନିକ ସେବା ପରିଷଦ ଜମସେଦପୁର ନେ କଲ୍ ଆପଣେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କିଆ ହେ କି ବିଜୟ ଦିବସ ଯେଉଁ 1971 ମେ ହମାରି ବହୁତ ବଡ଼ି ବିଜୟ ହୁଏ ଉସ ଦୌରାନ କେ ଉସ ଯୁଦ୍ଧ କି ପରାକ୍ରମ କେ ବାରେ ମେ ବିଜୟ କେ ବାରେ ମେ ବଚ୍ଚୋ କୋ ରାଷ୍ଟ୍ର ଭାବନା ପ୍ରେରିତ କରନେ କେ ଲିଏ ଆଗେ ଚଲ କେ ହମାରେ ଫୌଜ ମେ ହମାରେ ଡିଫେନ୍ସ ଫୋର୍ସେସ କା ଓ ଭି ହିସ୍ସା ବନେ ଔର ଚୌତରଫା ଗ୍ରୋଥ କର ସକେ, ସମାଜ ମେ ଏକ ଅଚ୍ଛା ଆପଣ ଜିମ୍ମେଦାରୀ ବଗଦାରୀ ନିଭା ସକେ। ଇସକେ ଲିଏ ହମ ଏ କାର୍ଯ୍ୟକ୍ରମ ଜଗା ଜଗା ଆୟୋଜିତ କିଏ ହେଁ ଔର ଆଜ ଇସି ସିଲସିଲେ ମେ ହମାରେ କୋ ସୌଭାଗ୍ୟ ପ୍ରାପ୍ତ ହୁଆ କି ୟହାଁ କେ ବଚ୍ଚୋ କୋ ଭି ହମ ଇଣ୍ଟ୍ରାକ୍ସନ୍ କରିପାଏ ଔର ୟହାଁ କେ ବଚ୍ଚୋ କୋ ସେ ଭି ହମନେ ବିଜୟ ଦିବସ କେ ବାରେ ମେ ବାତଚିତ କରି ହେଁ ଔର ବହୁତ ହି ହନହାର ବଚ୍ଚେ ହେଁ ଯୋ କି ମୁଝେ ଉମିଦ ହେ କି ଆଗେ ଚଲ କରି ଭି ରାଷ୍ଟ୍ରହିତ ମେ
अपना बहुत बड़ा योगदान देंगे। थैंक यू, धन्यवाद। मुणाजुड़ी पंचायत हाईस्कल प्रधान शिक्षक रूप आज 25 वर्ष शिक्षकता करी आज मो ना श्री गौर किशोर साहू। तो आज जो विजय दिवस उपलक्षे अमरेन्द्र कुमार फौज माने आसी तेणु से पिला मानकर हित पाई एवं मिलिटारी किंबा आर्मी डिपार्टमेंट रे जो सहयोग माने भावरे भाषण देगले सेटा आम पिला माने बहुत उपकृत हेले एवं बहुत प्रेरणा एवं उत्साह सहकारे निजकु माने प्रतिस्थापित कले। तेणु आमर पिला मानकर उज्ज्वल भविष्य लागि पिला माने जदि एठु माने फौजी किंबा आर्मी डिपार्टमेंट रे सेंट्रल बा नेशनल पर्यंत जाई पारंती से विषय रे मो भी बहुत निज को धन्य मन कल। तेणु एति कही मोर वक्तव्य शेष करुछ। टुडे 9 बुलेटिन वेट रखुछु। नमस्कार।